जय जगन्नाथ। आपण जानती कि महाभारतर एमिति गोटे घटना अछि जहाँ नथांता हुए तो अर्जुन केबे गांडीव धनु पाई नथांते, माया सभा निर्माण होई नथांता, आउ हुए तो कुरुक्षेत्र युद्धर कहानी मध्य संपूर्ण अलगा होइथांता। ଏହା ହେଉଛି ଖାଣ୍ଡବ ବନ ଦହନର କାହାଣୀ। ଆଜି ଆମେ ଏହି ରହସ୍ୟର ପ୍ରଥମ ଅଧ୍ୟାୟ ଜାଣିବା। ଏହି କାହାଣୀ ଆରମ୍ଭ ହୁଏ ରାଜା ସେତକୀଙ୍କ ଠାରୁ। ରାଜା ସେତକୀ ଧର୍ମପରାୟଣ ଥିଲେ। ସେ ଦେବତାମାନଙ୍କୁ ପ୍ରସନ୍ନ କରିବା ପାଇଁ ବର୍ଷ ବର୍ଷ ଧରି ବିଶାଳ ଯଜ୍ଞ କରିଥିଲେ। ଯଜ୍ଞରେ ଅଗ୍ନିଦେବଙ୍କୁ ଲଗାତାର ଅସଂଖ୍ୟ ପରିମାଣର ଘିଅ ଅର୍ପଣ କରାଯାଉଥିଲା। ପ୍ରଥମେ ଅଗ୍ନିଦେବଙ୍କୁ ଖୁସି ଥିଲା, କିନ୍ତୁ ସମୟ ବିତିବା ସହିତ ଅତ୍ୟଧିକ ଘିଅ ଗ୍ରହଣ କରିବାରୁ ତାଙ୍କ ଶକ୍ତି କମିବାକୁ ଲାଗିଲା। ସେ ଦୁର୍ବଳ ହୋଇ ପଡ଼ିଲେ। ଅଗ୍ନିଦେବ ଚିନ୍ତାରେ ପଡ଼ି ବ୍ରହ୍ମାଙ୍କ ପାଖକୁ ଯାଇ ସବୁ କଥା କହିଲେ। ତାପରେ ବ୍ରହ୍ମା କହିଲେ, ହେ ଅଗ୍ନି, ଯଦି ତୁମେ ଖାଣ୍ଡବ ବନକୁ ଦହନ କରିଦିଅ, ସେଠାରେ ଥିବା ଔଷଧୀୟ ବୃକ୍ଷ ଓ ଜୀବମାନଙ୍କର ଶକ୍ତିରୁ ତୁମର ତେଜ ପୁଣି ଫେରିଆସିବ। ଏହା ଶୁଣି ଅଗ୍ନିଦେବ ତୁରନ୍ତ ଖାଣ୍ଡବ ବନକୁ ଗଲେ। କିନ୍ତୁ ଅଗ୍ନିଦେବ ଯେତେଥର ବନକୁ ଜଳାଇବାକୁ ଚେଷ୍ଟା କରୁଥିଲେ, ସେତେଥର ଆକାଶରେ କଡ଼ା ମେଘ ଘେରି ଯାଉଥିଲା। ପ୍ରବଳ ବର୍ଷା ହେଉଥିଲା, ଆଉ ସବୁ ନିଆଁ ଲିଭି ଯାଉଥିଲା। ଏହା କେହି ନୁହେଁ, ସ୍ୱୟଂ ଦେବରାଜ ଇନ୍ଦ୍ର କରୁଥିଲେ। ଖାଣ୍ଡବ ବନରେ ବାସ କରୁଥିଲେ ନାଗରାଜ ତକ୍ଷକ। ତକ୍ଷକ ଇନ୍ଦ୍ରଙ୍କର ପ୍ରିୟ ମିତ୍ର ଥିଲେ। ଇନ୍ଦ୍ର ଚାହୁଁନଥିଲେ ଯେ ତାଙ୍କ ମିତ୍ରର ବାସସ୍ଥାନ ନଷ୍ଟ ହେଉ। ସେଥିପାଇଁ ପ୍ରତ୍ୟେକ ଥର ବର୍ଷା କରି ନିଆଁ ଲିଭାଇ ଦେଉଥିଲେ। ଅଗ୍ନିଦେବ ବୁଝିଗଲେ ସେ ଏକା ଏହି କାମ କେବେ ବି କରିପାରିବେ ନାହିଁ। ଅଗ୍ନିଦେବ ସାହାଯ୍ୟ ଖୋଜିବାକୁ ବାହାରିଲେ। ସେହି ସମୟରେ ଯମୁନା କୂଳରେ ଶ୍ରୀକୃଷ୍ଣ ଓ ଅର୍ଜୁନ ବିଶ୍ରାମ କରୁଥିଲେ। ଅଗ୍ନିଦେବ ଜଣେ ବ୍ରାହ୍ମଣର ରୂପ ଧାରଣ କରି ସେମାନଙ୍କ ପାଖକୁ ଗଲେ। ସେ କହିଲେ, ମୋତେ ଆପଣମାନଙ୍କ ସାହାଯ୍ୟ ଦରକାର। ଶ୍ରୀକୃଷ୍ଣ ତାଙ୍କ ପ୍ରକୃତ ରୂପ ଚିହ୍ନି ପାରିଲେ। ଅଗ୍ନିଦେବ ସବୁ କଥା ଖୋଲି କହିଦେଲେ। ଅର୍ଜୁନ କହିଲେ, ମୁଁ ଆପଣଙ୍କୁ ସାହାଯ୍ୟ କରିବି, କିନ୍ତୁ ଦେବତାଙ୍କ ସହ ଯୁଦ୍ଧ କରିବା ପାଇଁ ମୋ ପାଖରେ ଉପଯୁକ୍ତ ଅସ୍ତ୍ର ନାହିଁ। ଅଗ୍ନିଦେବ ସେତେବେଳେ ବରୁଣ ଦେବଙ୍କୁ ସ୍ମରଣ କଲେ। ବରୁଣ ଦେବ ଅର୍ଜୁନଙ୍କୁ ଦେଲେ ଦିବ୍ୟ ଗାଣ୍ଡୀବ ଧନୁ, ଦୁଇଟି ଅକ୍ଷୟ ତୁଣୀର ଏବଂ ଦିବ୍ୟ ରଥ। ଅନ୍ୟପଟେ ଶ୍ରୀକୃଷ୍ଣ ମଧ୍ୟ ନିଜ ଦିବ୍ୟ ଅସ୍ତ୍ର ଧାରଣ କଲେ। ଏବେ ସବୁ ପ୍ରସ୍ତୁତ ଥିଲା ଏକ ମହାସଂଘର୍ଷ ପାଇଁ। କିନ୍ତୁ ଅଗ୍ନିଦେବ ସତରେ କ'ଣ ଖାଣ୍ଡବ ବନକୁ ଜଳାଇ ପାରିଲେ? ଅର୍ଜୁନ କିପରି ଦେବରାଜ ଇନ୍ଦ୍ରଙ୍କ ବର୍ଷାକୁ ଅଟକାଇଲେ? ଆଉ ମାୟା ଦାନବ କିପରି ବଞ୍ଚିଗଲେ? ଏହି ସବୁ ପ୍ରଶ୍ନର ଉତ୍ତର ରହିଛି ପାର୍ଟ 2ରେ। ସେଠାରେ ଆମେ ଜାଣିବା ଖାଣ୍ଡବ ବନ ଦହନର ସବୁଠାରୁ ରୋମାଞ୍ଚକର ଅଧ୍ୟାୟ। ସେ ପର୍ଯ୍ୟନ୍ତ ଜୟ ଶ୍ରୀକୃଷ୍ଣ।